उठेबा फोटो लगी जाऊँगी कलर कौन हाँ बरा आ ऊपर चक चक भीतर पपा मेडिसिन पड़ू न थो कि मेडिसिन पड़ी से पोक छाड़ना बुझे हाँ हार्ड मेडिसिन पड़ी ये गछ एमती हाँ ଆଉ ସାନ ଗୁଡ଼ି କହୁଛି ତାଳପଡ଼େ କି କରିଛି ସେମିତି ଖାଲି ପୋକ ଯେ ସେ କହୁଛି ଖାଲି ପୋକ ହେଇଗଲାଣି ସେମିତି ଏପଟୁ କଣ ଖାଲି ଗୋଟେ ଜାଗାରେ ଦେଖିଲେ କ'ଣ ହେବ ଭଲ ସର୍ଟ ଗୋଟେ ନଉଥିଲି ବା ଫୁଲ ଗଛ ନେଇବ ଫୁଲ ଗଛ ସେକେଣ୍ଡ ନେବି ଫୁଲ ବିକା ହଉଛି ନା ନାଇଁ ସେଇଠି